ମୋ ପାଳ କଥାବାର୍ତ୍ତା କହିଲା ଏଠି ସବୁ ଏନିମି ମୋ ଖୋସାର ତଳ। ଆଜି ସତ କଥା କହୁଛି ତମ ଭାଇ ଟିକେ ରାଗି ଯାଇଛି। କାରଣ ଆଜି ଗୋଟେ ଝିଅ ତାକୁ କହିଦେଇଛି ଏରା ମୁହଁ ନା କୁକୁର। ଖାଲି ହାଡ଼ କରି ଶୋଧି ପାରିବିନି फैमिली देखती है। ନହେଲେ ମୋ ପାଟି ଏବେ ଯୋଉ ଭଳିଆ ଅଖାଡୁଆ ହେଇକି ଅଛି ତା 14 ପୁରୁଷ ବୁନିଆତିକି ମା ଭଉଣୀ କରି ମଶାଣିରେ ଶୁଆଇଦେବି। ଏମକେଜି ଗେମରକୁ ଶଳା ହାଲକାରେ ନଉଛି ସେ ଜାଣିନି ବୋଧେ। ଶଳା ଯଦି ଖାଲି ଫ୍ରି ଫାୟାର ଖେଳୁଥାନ୍ତା ତାକୁ ସିଙ୍ଗଲରେ ଡାକିକି 1vs1ରେ ଦିଥର ହେଡସଟ୍ ମାରି ଦେଇଥିଲେ ବାଳ ମୋ ମନଟା ଶାନ୍ତି ହେଇଥାନ୍ତା। ଯାହା ବି କୁହ ପଛେ ଏ ଦୁନିଆରେ ସବୁ ଝିଅ ଖରାପ ନୁହଁ। କାରଣ କାଲି ତ ନୁହଁ ପରଦିନ ଗୋଟେ ଝିଅ ମୋତେ କହୁଛି ଭାଇ ତମକୁ ଦେଖିଲେ ମୋତେ ଦୟା ଲାଗୁଛି। ମୁଁ କହିଲି ଭାଇ କହୁଛୁ ପୁଣି ଦୟା ଲାଗୁଛି କାହିଁକି ନା ତମ ମୁହଁଟା ଟିକେ ଆମ ଘର ରାମୁ କାକା ଭଳିଆ ଲାଗୁଛି। ଓ ବଢିଆ ଲୋକ ଭାଇ। ତ ତମ ଭାଇ ତ ଛାଡ଼ିବା ପିଲା ନୁହଁ ତ ସେଥିପାଇଁ ମୁଁ ବି ତାକୁ ପଦେ ଡାୟଲଗ ମାରିଛି। ବାଘ ମୁଁ ଦେଖିଲି ଭାଲୁ ମୁଁ ଦେଖିଲି ବଡ଼ ଓଧ ତମ ଗାଁ ପିଲା ଆସି କହନ୍ତି ତୁଟା ପ୍ରକାଣ୍ଡ ବେମୁରିଆଣି। ଶଳା ତାକୁ ଏତିକି କହିଛି କି ନାହିଁ ସେ ଶଳା ତା ବାପାକୁ ଧରିକି ଆସିକି ଆମ ଘରେ ହାଜର। मारो मुझे मारो। ଏବେ ଶଳା ମୋ ବାପା ମୋ ଗାଣ୍ଡି ଫଟେଇ ଦବ ମୁଁ ଏବେ କ'ଣ କରିବି? ଶଳା କିଛି ଦେଖାଯାଉନି ମୋତେ ଶଳା କେଁ ମାରୁଛି କାଟିକି ପଳେଇବି।